ନେସ୍କୋ କର୍ମଚାରୀ ଓ ଶ୍ରମିକ ସମନ୍ୱୟ କମିଟି 10 ଦଫା ଦାବି ନେଇ ସୋମବାର ଜାନୁଗଞ୍ଜସ୍ଥିତ ଟିପିଏନ୍ଡିଏଲ୍ର କର୍ପୋରେଟ୍ କାର୍ଯ୍ୟାଳୟକୁ ଘେରାଉ କରିବା ସହ ପ୍ରତିବାଦ ସଭା କରିଥିଲେ। ନେସ୍କୋରେ କାର୍ଯ୍ୟରତ ଆଇଟିଆଇ ଓ ଅଣ ଆଇଟିଆଇ କର୍ମଚାରୀଙ୍କ ଚାକିରି ସ୍ଥାୟୀ କରିବା, 5 ବର୍ଷ ପରେ ଅଣ ଅଫିସରଙ୍କ ବଦଳି ନିଷ୍ପତ୍ତି ବାତିଲ, ଅଣ ଅଫିସରମାନଙ୍କ ଏସ୍ଓପି ସମ୍ପର୍କରେ ହୋଇଥିବା ଆଲୋଚନା ମୁତାବକ ନିଷ୍ପତ୍ତି ଗ୍ରହଣ ଆଦି ଦାବି ନେଇ ପ୍ରତିବାଦ କରାଯାଇଥିଲା। ଆମର ଯେଉଁ ଟିପିଏନ୍ଡିଏଲ୍ରେ ଯେଉଁ 7ଟି ୟୁନିୟନ୍କୁ ନେଇ ଆଜି ଶ୍ରମିକ ଏବଂ କର୍ମଚାରୀ ମିଳିତ ଏକତା ମଞ୍ଚ ଗଠନ ହୋଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଅସ୍ଥାୟୀ କର୍ମଚାରୀ ଆଜି 15 ବର୍ଷ 20 ବର୍ଷ ହେଲା କାମ କରୁଛନ୍ତି, ତାଙ୍କୁ ସେ ସ୍ଥାୟୀ କରୁନାହିଁ। ନେସ୍କୋ ଅମଳରୁ ନେସ୍କୋ ଯେତେବେଳେ ଆରମ୍ଭ ହୋଇଥିଲା 2009 ମସିହାରେ ଆରମ୍ଭ ହେଲା, 2005 ମସିହା ପାଖରୁ ଲୋକ କାମ କରୁଛନ୍ତି, ତାକୁ ମଧ୍ୟ ସେ କରୁନାହିଁ। ଟାଲ୍ ଟୁଲ୍ ନୀତି ବିଭିନ୍ନ ସତ୍ୟମିଛ କହିକି ସେ ଦିନ ଗଡ଼ି ଚାଲିଛି, ସିଏ ରେଗୁଲାରାଇଜ୍ ତ କଲା ନାହିଁ, ପରନ୍ତୁ ଆହୁରି କ'ଣ କଲା, ଯେଉଁ ସେକ୍ସନ୍ରେ ସବୁ ପୁରୁଣା ଲୋକ କାମ କରୁଥିଲେ ତାଙ୍କୁ ଏକାଥରେ ସମୂହ ଏକାଥରକେ ସବୁ ବଦଳି କରିଦେଇଛି ଯେ ଏଠି କେହି ରହିବେ ନାହିଁ, ତାଙ୍କ ଆଉ କେମାନେ ପୁରୁଣା ଲୋକ ନାହିଁ, ସବୁ ନୂଆ ଲୋକଙ୍କୁ 30 କିଲୋମିଟର 40 କିଲୋମିଟର ଦୂରକୁ ଏକାଥରେ ଟ୍ରାନ୍ସଫର୍ କରିଦେଇଛି। 8 ଘଣ୍ଟିଆ ଡ୍ୟୁଟି ଯେଉଁ ରୁରାଲ୍ରେ ହେଉଛି ଆମେ କରିବା ପାଇଁ କହୁଛେ ଯେ 8 ଘଣ୍ଟା ଡ୍ୟୁଟି ତୁମେ ଦିଅ ନା, ସେ 24 ଘଣ୍ଟା ଡ୍ୟୁଟି କରିବେ। ଗୋଟେ ଗୋଟେ ଲାଇନ୍ ଆପଣଙ୍କର ଏଇ ଫିଡ଼ର 20 କିଲୋମିଟର 30 କିଲୋମିଟର ଗୋଟେ ଲାଇନ୍ମ୍ୟାନ୍ ହେଲ୍ପର୍ ସେ ଯେତେବେଳେ ଲାଇନ୍ ଷ୍ଟାର୍ଟ ନ କରି ଫେରୁନାହିଁ, ତେଣୁ ସେଠି ମଧ୍ୟ ଦୋଷର ଶିକାର ହେଉଛି, ତାର ମଧ୍ୟ ଇଏ କିଛି ଗୋଟେ ମାନେ ଆପଣଙ୍କର ସମାଧାନ କରିବା ପାଇଁ ରାଜି ନୁହେଁ। ସେ କୌଣସି କଥା ନ ଶୁଣିବାରୁ ଆଜି ଆମେ ମିଳିତ ମଞ୍ଚ ତରଫରୁ 9 ଦଫା ଯେଉଁ ଆମର ଦାବି ଦିଆଯାଇଛି ତାରି ପ୍ରତିବାଦରେ ଆଜି ଆମର ଇଏ ଡେମନଷ୍ଟ୍ରେସନ ଏବଂ ଆମର ମିଟିଂ ଆଜି ଅନୁଷ୍ଠିତ କରାଯାଇଛି। ଏଥିରେ ଆମର 7ଟି ୟୁନିୟନ ଆମର ବଳିଷ୍ଠ ୟୁନିୟନ ଆମ ହାତ ଏଇ ମିଳିତ ମଞ୍ଚରେ ଆହ୍ୱାନ ହୋଇକି ଅଛନ୍ତି। ଏ ନେସ୍କୋର ଯେଉଁ ବର୍ତ୍ତମାନର ମ୍ୟାନେଜମେଣ୍ଟ ଯେଉଁ ଟିପିଏନ୍ଡିଏଲ୍ ନାଁ ହେଇଛି ନେସ୍କୋ ଯାଇକି, ସେ ଟିପିଏନ୍ଡିଏଲ୍ ମୁଖ୍ୟ ହେଉଛନ୍ତି ଭାସ୍କର ସରକାର ସିଓ, ଆଉ ଜଣେ ଆଡମିନିଷ୍ଟ୍ରେଟିଭ୍ ହେଡ୍ ହେଉଛନ୍ତି ଶ୍ରୀବଲ୍ଲଭ ସିଂ। ଏ ଦୁଇ ଜଣ ତାଙ୍କର ଏକଛତ୍ରବାଦ ଶାସନ ଏଠି ଚଲେଇଛନ୍ତି, ତାଙ୍କ ମନରେ ଯାହା ଉଠୁଛି ସେ ହିଁ କାର୍ଯ୍ୟକାରୀ କରୁଛନ୍ତି। ଆମର ଗୋଟେ ପ୍ରମୋସନ୍ ପାଇବା ପାଇଁ ଗୋଟେ ସେଙ୍କ୍ସନ୍ ପୋଷ୍ଟର ଆବଶ୍ୟକତା ଥାଏ, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସିଏ ସେଠି ସେଙ୍କ୍ସନ୍ ବନ୍ଦ କରିଦେଇକି ଷ୍ଟେଗ୍ନେସନ୍ ପ୍ରମୋସନ୍ ଦେଉଛନ୍ତି। ପ୍ରମୋସନ୍ 3 ବର୍ଷ ଥରେ ହେଉଥିଲା ବେଳେ ସେଠି 6 ବର୍ଷ କଣ୍ଡିସନ୍ କରୁଛନ୍ତି, ତେଣୁ ତାଙ୍କ ମନକୁ ଯାହା ଆସୁଛି ସେୟା କରୁଛି। ଯେଉଁ ଲାଇନ୍ମ୍ୟାନ୍ ମାନେ ଆମର ସବଷ୍ଟେସନ୍ରୁ ସଡ଼ା ନେବାର ଦାୟିତ୍ୱ ହେଉଛି ଜେଇମାନଙ୍କର ବା ସୁପରଭାଇଜର୍ମାନଙ୍କର, କିନ୍ତୁ ସେଠି ବର୍ତ୍ତମାନ ଲାଇନ୍ମ୍ୟାନ୍ ମାନଙ୍କୁ ଫୋର୍ସଫୁଲି କରାହେଉଛି ଯେ ତୁମେ ସଡ଼ନ୍ ନିଅ, ନହେଲେ ତାଙ୍କ ଉପରେ ଆକ୍ସନ୍କୁ ଯାଉଛନ୍ତି। ଡ୍ୟୁଟି ଆୱାର ଫିକ୍ସ ନାହିଁ, ଡ୍ୟୁଟି ଆୱାର ଏବେ ଫିକ୍ସ ନାହିଁ। ଆଚ୍ଛା, ଯେତିକି ଆବଶ୍ୟକ ଲୋକ ତା'ର ଦୁଇ ପ୍ରକାର ଲୋକ ସେ ରଖିଛି, ଗୋଟେ ଟାଟା ଏମ୍ପ୍ଲୟର ଲୋକ, ଗୋଟେ ହେଲେ ଆମର ପୁରୁଣା ନ୍ୟସ୍ତ ଲୋକ, ତେଣୁ ସିଏ କ'ଣ କରୁଛି ନା ଆମ ଲୋକଙ୍କୁ ଇଗ୍ନୋର କରି ତା ଲୋକଙ୍କ ମାଧ୍ୟମରେ କାମ କରୁଛି। ଇଭେନ୍ ଆମର ଜେନେରାଲ୍ ମ୍ୟାନେଜର ସିନିୟର ଜେନେରାଲ୍ ମ୍ୟାନେଜର ମଧ୍ୟ ଆଇଡି ନେଇକି ଏଠି ବସିଛନ୍ତି, ହାତ ଟେକି ବସିଛନ୍ତି, ଯେଉଁମାନେ ସଂସ୍ଥାକୁ ଚଳାଉଥିଲେ। ତାପରେ ସେମାନେ ଯେଉଁ ଦରମା ଦେଉଛନ୍ତି, ଜଣେ ଟାଟା ପାୱାର ବିଏ ଏମ୍ପ୍ଲୟି ଲାଇନ୍ମ୍ୟାନ୍ ଯେଉଁ କାମ କରୁଛି, ଡିପାର୍ଟମେଣ୍ଟର ଲାଇନ୍ମ୍ୟାନ୍ ମଧ୍ୟ ସେଇ ସେମ୍ କାମ କରୁଛି, କିନ୍ତୁ ଆର ଦରମା 9000 ହେଇଥିଲା ବେଳେ ତା ଦରମା କାହିଁ କୁଆଡ଼େ କେତେ ଉପରେ, ଟାଟା ଏମ୍ପ୍ଲୟି ଯେଉଁମାନେ ରେଗୁଲାର ଏମ୍ପ୍ଲୟି ତାଙ୍କ ଦରମା ଅଧିକ, କାମ କିନ୍ତୁ ସମାନ କରୁଛି। ଏଠି ଯେତେ ପ୍ରକାର ଡିସ୍କ୍ରିମିନେସନ୍ କରାଯାଇପାରେ ସେ କରିବାରେ ବ୍ୟସ୍ତ ଅଛନ୍ତି, ଯେତେ ପ୍ରକାର ଡିସ୍କ୍ରିମିନେସନ୍ ଯେଉଁଟାକି ସହିବାର ସୀମା ପରେ ବାଧ୍ୟ ହେଲୁ ଆମେ ଆଜି ଆନ୍ଦୋଳନ କରିବା ପାଇଁ। ଏବଂ ଆମ ଭିତରେ ଆଦର୍ଶଗତ ମତବୋଧ ଥିଲେ ମଧ୍ୟ ଆମେ ସମସ୍ତେ ଏକ ହେଇଛୁ, ଏଠିର ଯେଉଁ ମ୍ୟାନେଜମେଣ୍ଟ ଅଛି ତାକୁ ଆମେ ଏଠୁ ହଟେଇବୁ ବା ତାର ମନୋବିଶ୍ୱାସକୁ ବନ୍ଦ କରିବୁ। ସେମାନେ ଆମକୁ ପ୍ରତାରଣା କରୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, 10-15 ବର୍ଷ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ରେଗୁଲାର କରିବା କଥା କରୁନାହାନ୍ତି, ଏବଂ ବାରମ୍ବାର ହଁ କହୁଛନ୍ତି। ହେମନ୍ତ ଶର୍ମାଙ୍କ ସମୟରୁ ବାରମ୍ବାର ଏଗ୍ରିମେଣ୍ଟ ହେଇଛି, ତାକୁ ସେ ଭାଏଟ କରୁଛନ୍ତି, ଏବଂ ITI ପିଲାଙ୍କର ପରୀକ୍ଷା କରିକି ରେଜଲ୍ଟ ବାହାର କରୁନାହାନ୍ତି। ଯେଉଁମାନଙ୍କୁ ରଖିବେ ସେମାନଙ୍କୁ CTCରେ ରଖୁଛନ୍ତି, ହ୍ୱେରେଜ୍ ଆମର କ୍ୟାଡର ଫାଙ୍କା ଅଛି। ନେସ୍କୋ ସମୟରେ ଯେଉଁ ପିଲାମାନେ ନିଯୁକ୍ତି ପାଇଥିଲେ ରେଗୁଲାର ପୋଷ୍ଟରେ ନିଯୁକ୍ତି ପାଇଥିଲେ, କିନ୍ତୁ ଏବେ ସେମାନେ କହୁଛନ୍ତି କ'ଣ ଯେ CTCରେ ରହିବେ, କଣ୍ଟ୍ରାକ୍ଟ ଟୁ କମ୍ପାନୀରେ ରହିବେ, ଏଇଟା ଅନ୍ୟାୟ କରାହେଉଛି, ତା ପାଇଁ ପ୍ରତିବାଦ। ଏବଂ ଗୋଟେ ମାସ୍ ନନ୍ ଟେକ୍ନିକାଲ ପିଲାକୁ ମାସ୍ ଟ୍ରାନ୍ସଫର କରୁଛନ୍ତି, ଯେଉଁଟାକି କୌଣସି ଇତିହାସରେ ହେଇନଥିଲା, ଏବଂ 6 ବର୍ଷ ଭିତରେ ଟାଟା ପାୱାର ଆସିଲା 2 ବର୍ଷ ହେଲା, 6 ବର୍ଷ ହେଲା କେମିତି ଇତିହାସ ଜାଣିଲା। ଗ୍ରାହକମାନଙ୍କ ଠାରୁ ଅଘୋଷିତ ଭାବରେ ଯେଉଁ DPS ଆଦାୟ କରାହେଉଛି ତାର ମଧ୍ୟ ପ୍ରତିବାଦ ହେଉଛି, ଏବଂ ତ୍ରୁଟିପୂର୍ଣ୍ଣ ବିଲ୍ ଦେଇକି ଲୋକଙ୍କଠୁ ଯେଉଁ ଆଦାୟ ହେଉଛି ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ତଳ ଶ୍ରେଣୀରେ ଯେଉଁମାନେ ୱାର୍କର ଲେବୁଲ୍ରେ ରହିଲେ ସେଠି ନିଯୁକ୍ତି ନାହିଁ, କିନ୍ତୁ ହଜାର ହଜାର ମାନେ ଅଫିସର କ୍ୟାଡରରେ ନିଯୁକ୍ତି ହେଉଛି, ନନ୍ ଟେକ୍ନିକାଲରେ ନିଯୁକ୍ତି ନାହିଁ, ଯାହାଫଳରେ ଆମେ କମ୍ ପିଲା ରହିକି ଯାଇକି ଯେତେବେଳେ କାମ କରିବାକୁ ଯାଉଛୁ ସେତେବେଳେ କଞ୍ଜୁମର୍ଙ୍କ ଆକ୍ରୋଶର ଶିକାର ହେଉଛୁ। ତେଣୁ ଆଜିର ଏହି ବିକଳ୍ପ ଏହାର ସ୍ଥାୟୀ ସମାଧାନ ଦରକାର, ଏବଂ ନନ୍ ଟେକ୍ନିକାଲ ଷ୍ଟାଫ୍ ଅଧିକ ମାତ୍ରାରେ ପୋଷ୍ଟିଂ କରାଯାଉ, ଯାହାଫଳରେ କଞ୍ଜୁମର୍ମାନେ ଭଲ ସର୍ଭିସ୍ ପାଇବେ ଏବଂ ଲୋକମାନଙ୍କର ଉତ୍ତେଜନା କମିବ।